ଜୀବନଟା ଏତେ କଷ୍ଟ ଯେ ଆଜି ଭାବିକି ଆଖିରୁ ଲୁହ ପଳେଇ ଆସିଲା। ତ welcome back to my mini vlog, ସାଙ୍ଗମାନେ। ଆରେ ଶୁଣନ୍ତୁ, ଜୀବନରେ ଯେ କଷ୍ଟ ଦଉ ନ ଦଉ, ଏଇ ପିଆଜ ନିହାତି କଷ୍ଟ ଦେବ ଆଖିରୁ। ସେଥିପାଇଁ ବା ଲୁହ ପଳେଇ ଆସିଲା। ଆଉ ଦେଖନ୍ତୁ, ଏଇଠି ସକାଳୁ ସକାଳୁ ମୁଁ କରୁଥିଲି ପିଠା। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଏହାର ନାଁ ଦେଇଛି ମୁଁ ତାୱା ପିଠା। ତ ଆପଣମାନେ ଆପଣଙ୍କ ହିସାବରେ ଦେଇପାରନ୍ତି। ଏଇ ପିଠାଟି ବିନା ଅଏଲରେ ହେବ। ଯେମିତିକି ଦେଖନ୍ତୁ, ତାୱା ଗରମ ହେଲା ପରେ ତା ଉପରେ ଗୋଲ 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 କରିଦେବେ, ତାପରେ କିଛି ଟାଇମ୍ ଘୋଡ଼େଇ ଦେବେ, ତାକୁ ଓଲଟେଇବେ। ସକାଳୁ ସକାଳୁ ଆଜି ହାଜିର ହେଇଯାଇଥିଲେ ତ୍ରିୟାଂଶୀ ମ୍ୟାଡାମ। ଏଇ ଛୁଆଟି ଭାରି ଦୁଷ୍ଟ ବୋଲି ଭାବୁଛନ୍ତି କି? ଏଇଟା ବି ଭୁଲ ଭାବୁଛନ୍ତି, ଭଲ ଛୁଆଟା। ତ ଏଇଠି ତାକୁ ମୁଁ ଗୋଟେ କଦଳୀ ଦଉଥିଲି ଖାଇବା ପାଇଁ, ବଟ୍ ସେ କ୍ୟାଚ୍ ଧରି ପାରିଲାନି। ଆପଣଙ୍କ ଭିତରେ ଏଇ ଟ୍ୟାଲେଣ୍ଟଟା ଜମା ବି ଥିବନି। ଫ୍ରିଜ୍ ବି ଉପରେ କିଏ ମୁହଁ ଦେଖେ? ତ ତ୍ରିୟାଂଶୀ ମ୍ୟାଡାମ ସେଇଟା ଦେଖୁଥିଲେ, ତାଙ୍କ ଚେହେରା। ଆଉ ଦିନରେ ଆଜି ଆମର ହେଇଥିଲା ମଟନ, କାହିଁକି ନା ଯେହେତୁ ମକର ସଂକ୍ରାନ୍ତି ବୁଧବାର ପଡ଼ିଥିଲା, ତା ପରଦିନ ପଡ଼ିଥିଲା ଗୁରୁବାର, ତ ଆମର ମକର ହେଇନଥିଲା। ଆଜି ଆମର ମକର। ଆଉ ନିଶା ମ୍ୟାଡାମ ଆଗେ ଆଗେ, ମୁଁ ପଛା ପଛା ଯାଇଥିଲୁ ଛାତ ଉପରକୁ ଡ୍ରେସ୍ ଶୁଖେଇବା ପାଇଁ। ଆଉ ଏଇ ଡ୍ରେସଟି ମୋର ଛୋଟବେଳର। ଏଇଟା ବି ଭୁଲ ଭାବୁଛନ୍ତି, ଏଇଟା ମୋର କ'ଣ ହେଇପାରିବ? ଏଇଟା ନିଶା ମ୍ୟାଡାମର। ପେଟେ ମଟନ ଭାତ ଖାଇକି ଆମେ ଚାଲିଲୁ ଶୋଇବାକୁ ପୁରା ଘୋର ନିଦରେ। ଆଉ ଶୋଇ ସାରିକି ଉଠିକି ପୁଣି କ'ଣ ପେଟ ଶାନ୍ତି ହେଲା? ସେତେବେଳକୁ ସବୁ ହଜମ ହେଇଯାଇଥିଲା। ତାପରେ ଆମେ ଖାଇ ଦେଇଥିଲୁ ଗରମ ଗରମ ମ୍ୟାଗି। ସାଙ୍ଗମାନେ, ଆପଣ ସବୁ ଧୀରେ ଧୀରେ ବହୁତ କଞ୍ଜୁସ ହେଇଗଲେନି, ଗୋଟେ ବି ସବସ୍କ୍ରାଇବ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ ଗୋଟେ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆଜିର ମିନି ବ୍ଲଗ ଏତିକି।